ଦେଇକି ହାଣ୍ଡିଆ ହାଟରେ ପକେଇ ଦେଇକି ସେ ଶଳା ବୁଢ଼ା ହାଣ୍ଡି ପଡ଼ିଥାଉ ଆଜି ତତେ ବାହା ହେବି ବୁଝୁଛୁ କ'ଣ ପଇସା ଦେଇ ମୁଁ ତ ଗୋଟରେ ପଡୁଛି ମତେ ବାହା ହେଇ ପଡ ତା ନହେଲେ ମୋର ଯୋଉ ପରିସ୍ଥିତି ମତେ ସୁଧି ହବାକୁ କେହି হাঁড়িয়া পিলা তো ডর মারবে দিনକୁ 400 ଟଙ୍କାର ହାଣ୍ଡିଆ ପିଉଛୁ ବାପ ଝିଅ ସେ ଘର ଭିତରେ କବାଟ କିଣିକି ତାଙ୍କର କ'ଣ କଥାବାର୍ତ୍ତା ହଉଛନ୍ତି ମୁଁ ସେଟା ବୁଝିପାରୁନି ଆଡୁ ଏଇ କଥା ହଉଛନ୍ତି ମୁଁ ବୁଝିପାରୁନି ମୁଁ ଚଳା ଅନେଇ ଅନେଇ ଆସିକି ମରିବାକୁ ବସିଲିଣି ଚଳା କେତେବେଳେ ଷ୍ଟୋଭ ହବ ମୁଁ ମରିଯିବି ଆଜି ଚଉଠି କରିବି ତା ଆଉ ଦେଖ ମୋର ଗୋଟେ ଆଶା ମୁଁ ଡାଡରିବୁ କେମିତି ନା ବାହାଇ ପଡ ମାରିଦେବି ନା ଆଉ କିଛି ଟଙ୍କା ଫେର ମୁଁ ଛାଡ଼ି କୁକୁଡ଼ା ବାଡ଼ିରେ କଟାସ ପଶିଗଲା କ'ଣ ପାଟି କରୁଛ କି ହେଲା